ରାଷ୍ଟ୍ର ମୁଖ୍ୟ ବ୍ୟକ୍ତି ନୁହେଁ, ସେ ଗୋଟେ ଅନୁଷ୍ଠାନ। ଅନୁଷ୍ଠାନକୁ ବ୍ୟକ୍ତି ବିଶେଷ ଭାବରେ ବା ତାଙ୍କର ରଙ୍ଗ ବା ତାଙ୍କର ବର୍ଣ୍ଣ ବା ତାଙ୍କର ଜାତି ବା ତାଙ୍କର କୌଣସି କ୍ୟାଟେଗୋରିକୁ ବିଚାର କରି କରାଯାଇନି। ସିଏ ଯେହେତୁ ଯୋଗ୍ୟା ରାଷ୍ଟ୍ର ମୁଖ୍ୟ ପାଇଁ ସିଏ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଇଲେକ୍ଟୋରାଲ ରୁଲ୍ର ପୁରା ପ୍ରୋସିଡ଼ିଓର ଅନୁସାରେ ସି ହ୍ୟାଜ୍ ବିନ୍ ଇଲେକ୍ଟେଡ଼୍ ବାଇ ଦି MLAs, MPs ଅଫ୍ ଦି ମେମ୍ବର ଅଫ୍ ପାର୍ଲାମେଣ୍ଟ ଏଜ୍ ୱେଲ୍ ଏଜ୍ ଦି ମେମ୍ବର ଅଫ୍ ଦି ଲେଜିସ୍ଲେଟିଭ୍ ଆସେମ୍ବ୍ଲି। ତେଣୁ ତାଙ୍କୁ ଯିଏ ସମାଲୋଚନା କରିବ ତାକୁ ତ ଆମେ ସାଧା ଭାଷାରେ ମୂର୍ଖ ବୋଲି କହିବାନି, କିନ୍ତୁ ଆମେ ଭାବୁଛେ ତାଙ୍କର କୌଣସି ଦେଶ ପ୍ରତି ଭକ୍ତି ନାହିଁ ବା କୌଣସି ଦେଶ ପ୍ରତି ତାଙ୍କର ଅଭିଜ୍ଞତା ବି ନାହିଁ। ତେଣୁ ଏଇ ଯେଉଁ ବିବାଦ ସିଏ କରିଛନ୍ତି ସେ ବିବାଦକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଇନ ଅନୁଯାୟୀ ତାଙ୍କ ସାଙ୍ଗରେ ତାଙ୍କ ବିରୁଦ୍ଧରେ 120B IPC କ୍ରିମିନାଲ କନ୍ସ୍ପିରେସିରେ ତାଙ୍କ ବିରୁଦ୍ଧରେ ମକରଦମା ହେବା ଉଚିତ।